ପ୍ରଶାସନର ଐତିହ୍ୟ ସମୃଦ୍ଧି ମାନ୍ୟତା ପ୍ରତିଶ୍ରୁତି ପ୍ରହସନ ଉତ୍କଳମଣିଙ୍କ ବାରିପଦା ଘର ଏବେ ଭୂତକୋଠି ଗୋପବନ୍ଧୁଙ୍କ ବାରିପଦା ରହଣୀ ଘର ଏବେ ପରିତ୍ୟକ୍ତ ଅବସ୍ଥାରେ ବାସଭବନଟି ଅବହେଳିତ ପରିତ୍ୟକ୍ତ ଓ ଅଳିଆ ଆବର୍ଜନାରେ ପୂର୍ଣ୍ଣ ମୟୂରଭଞ୍ଜ ରାଜଦରବାରର ସମୟରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରଥମ କର୍ମପୀଠ ବାରିପଦା ସହରରେ ଥିବା ଗୋପବନ୍ଧୁ ଭବନଟିର ରକ୍ଷଣାବେକ୍ଷଣ ସହ ସ୍ମୃତିପୀଠର ମାନ୍ୟତା ପାଇଁ ଦାବି ହୋଇଆସୁଛି ବାରିପଦା ସହରର କେନ୍ଦ୍ରସ୍ଥଳୀ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଏବଂ ଶହୀଦ ପଡ଼ିଆ ନିକଟରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବାରିପଦା ରହଣୀ ସମୟର ବାସଗୃହଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି 41 ବର୍ଷ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବାସସ୍ଥାନକୁ ଏକ ସ୍ମୃତିସ୍ଥଳ ଭାବେ ମାନ୍ୟତା ଦେଇଥିଲେ ଏହାର ପରିଚାଳନା ଭାର ବାରିପଦା ପୌର ପରିଷଦକୁ ହସ୍ତାନ୍ତର କରାଯାଇଥିଲା ପଣ୍ଡିତ ଗୋପବନ୍ଧୁ ଦାସ ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ସରକାରୀ ଓକିଲ ଭାବେ 1910 ଯୋଗ ଦେଇଥିଲେ ଏବଂ ସେହି ସମୟରେ ବାରିପଦା ପୌର ପରିଷଦର ପ୍ରଥମ ଉପାଧ୍ୟକ୍ଷ ମଧ୍ୟ ଥିଲେ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ବାସଭବନଟି ଅବହେଳିତ ପରିତ୍ୟକ୍ତ ଓ ଅଳିଆ ଆବର୍ଜନା ପୂର୍ଣ୍ଣ ଥିବାରୁ ଗୋପବନ୍ଧୁଙ୍କ ସ୍ମୃତି ପ୍ରତି ଅସମ୍ମାନିତ କରୁଛି କିଛି ଠିକ୍ ଠିକଣା ନାହିଁ ଲୋକ ତାକୁ ଏନକରେଜ୍ ବି କରି ନେଇଗଲେଣି କିନ୍ତୁ ପ୍ରଶାସନର ନିଘା ନାହିଁ କି ପ୍ରଶାସନ ସେଥିପ୍ରତି ଦୃଷ୍ଟି ମଧ୍ୟ ଦେଉନାହାନ୍ତି ଯାହା ଆମର ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦାୟକ ଏବଂ ପରିତାପର ବିଷୟ ସେ ଘରଟିକୁ ତାଙ୍କ ବାସଭବନଟିକୁ ଯଦି ସଂରକ୍ଷିତ କରା ନଯାଏ ତାକୁ ଠିକ୍ ଜାଗାରେ ଠିକ୍ ଭାବରେ ଉପସ୍ଥାପନା ତାକୁ ନ କରାଯାଏ ଆଗାମୀ ଦିନରେ କଂଗ୍ରେସ ଏ ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବ ନାହିଁ ଗୋପବନ୍ଧୁ ଦାସ ଯେହେତୁ ରହୁଥିଲେ ବାରିପଦାରେ ତାଙ୍କ ସେଟା ଗୋଟିଏ ସ୍ମୃତିପୀଠ କରାଯାଉ ସେଟା ଉନ୍ନତିକରଣ କରାଯାଉ କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ଦେବୋତ୍ତର ବିଭାଗ ସେଟାକୁ ଲିଜ୍ ଦେଇଦେଇଛନ୍ତି ଆମେ ଦୃଢ଼ ଦାବି କରୁଛେ ବିଜେପି ଯୁବ ତରଫରୁ ଦୃଢ଼ ଦାବି କରୁଛେ ଯଦି ଲିଷ୍ଟକୁ ବାତିଲ ନ କରି ସେଠାରେ ଯଦି ସ୍ମୃତିପୀଠ କରା ନଯାଏ ତାହେଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ତରଫ ତାର ଆନ୍ଦୋଳନ କରାଯିବ ଜିଲ୍ଲାପାଳ ଡିଏନ୍ ପାଢ଼ୀଙ୍କ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥାନ ଓ ଶ୍ରୀ ଦୀନକୃଷ୍ଣଙ୍କ ପୌର ପରିଷଦ ନଗରପାଳ କାର୍ଯ୍ୟାଳୟ ସମୟରେ ଏହି ଗୃହଟିକୁ ଗୋପବନ୍ଧୁ ପାଠାଗାର ଭାବରେ ମାନ୍ୟତା ଦେଇଥିଲେ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ନ ଦେବାରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଏପରିକି ଭବନର ଫାଟକ ମଧ୍ୟ କଳଙ୍କି ଲାଗି ଭାଙ୍ଗିଯିବାକୁ ବସିଲାଣି ଭବନର କବାଟ ଓ ଝରକାଗୁଡ଼ିକ ଭାଙ୍ଗି ରୁଜିଗଲାଣି ଭବନ ପରିସରରେ ଜଙ୍ଗଲ ସୃଷ୍ଟି ହେଲାଣି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ମଧ୍ୟ ହେଉଛି ହେଲେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ଆସୁଛି ବିଶେଷତଃ ଗୋପବନ୍ଧୁଙ୍କ ସ୍ମୃତି ପାଇଁ ଯେଉଁ ଗୋପବନ୍ଧୁଙ୍କ ପରିଚୟରେ ବାରିପଦା ମ୍ୟୁନିସିପାଲିଟି ଗୋପବନ୍ଧୁ ଦାସ ହେଉଛନ୍ତି ବାରିପଦା ମ୍ୟୁନିସିପାଲିଟି ପ୍ରଥମ ଭାଇସ୍ ଚେୟାରମ୍ୟାନ୍ ଏବଂ ରାଜ ଫ୍ୟାମିଲିର ଜଣେ ଚେୟାରମ୍ୟାନ୍ ହୋଇକି ରହୁଥିଲେ ତାଙ୍କ ହାତ ଗଠନ ହୋଇଥିବା ମ୍ୟୁନିସିପାଲିଟି ତା ତତ୍ତ୍ୱାବଧାନ ଥିଲା କିନ୍ତୁ ଏ କେସ୍ ହେଲା ପରେ ତ ସବୁ ବନ୍ଦ ହୋଇଯାଇଛି ସେଇ ଘରଟା ଯେଉଁଟା ସେ ରହୁଥିଲେ ଅବସ୍ଥାନ କରୁଥିଲେ ଗୋପବନ୍ଧୁ ଭବନ ସେଇଟା ଆଜି ବାରିପଦାର ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ଏତେ ସ୍ଥିତି ତା'ର ଏଭଳି ସଙ୍କଟାପୂର୍ଣ୍ଣ ଯେ ସେ ଭବନ ଆଉ ରହିବ କି ନା ତା ମଧ୍ୟ ସ୍ଥିର ନାହିଁ ତା ତୁରନ୍ତ ସଂସ୍କାର କରାଯାଉ ଆଗେ ଏହାକୁ ସରକାର କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ଯିଏ ହଉ ସେଟା ଗ୍ରହଣ କରି ତାର ସଂସ୍କାରଟା କରାଯାଉ ଗୋପବନ୍ଧୁଙ୍କର କର୍ମବହୁଳ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ବାସଗୃହଟିକୁ କେବେ ସ୍ମୃତି ଭାବେ ଘୋଷଣା କରାଯିବ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍